ଜୋରଦାର କରତାଳ ସହିତ ସ୍ୱାଗତ କରନ୍ତୁ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସକୁ। ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ। ଆଜି ଆପଣ ମଞ୍ଚକୁ ପ୍ରଥମ ଥର ଆସିଛନ୍ତି ଆପଣଙ୍କର କବିତା ନେଇ। ଆପଣଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଆଶା ଓ ବିଶ୍ୱାସ। ଆପଣଙ୍କ କବିତା ନିଶ୍ଚିତ ଭାବରେ ଦର୍ଶକଙ୍କୁ ଭଲ ଲାଗେ। ତରଙ୍ଗ ମ୍ୟୁଜିକ୍ ମୋ ତରଫରୁ ଅନେକ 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 ଧନ୍ୟବାଦ। ଆଜ୍ଞା। ଜୟ ଜଗନ୍ନାଥ। ମୋ କବିତାର ଶୀର୍ଷକ ମଦ ତୁମେ କେତେ ଭଲ ଅବା ମନ୍ଦ। ମାନନୀୟ ବନ୍ଧୁ ମଦ ତୁମେ କେତେ ଭଲ ଅବା ମନ୍ଦ। ତୁମ କଥା ଭାବି ଆଖିରୁ ମୋହର ହଜିଯାଉଅଛି ନିଦ, ହଜିଯାଉଅଛି ନିଦ, ହଜିଯାଉଅଛି ନିଦ, ମାନନୀୟ ବନ୍ଧୁ ମଦ। ଏ କେତେବେଳେ ତୁମ ଠିପି ଖୋଲା ଥାଏ, କେତେବେଳେ ଠିପି ବନ୍ଦ, ମାନନୀୟ ବନ୍ଧୁ ମଦ, ମାନନୀୟ ବନ୍ଧୁ ମଦ। ଏ କଳି ଯୁଗରେ ତୁମେ ତ ମହାନ, ତୁମେ ହେଲ ବଳିଆନ। ଏ କଳି ଯୁଗରେ ତୁମେ ତ ମହାନ, ତୁମେ ହେଲ ବଳିଆନ। ଏ ତଥାପି କାହିଁକି ସାଇ ପଡ଼ିଶାରେ, ହାଟ ବଜାରରେ, ବାଟରେ ଘାଟରେ, ଏ ଶୁଭେ ତୁମ ଅନୁବାଦ, ମାନନୀୟ ବନ୍ଧୁ ମଦ। ତୁମେ କେତେ ଭଲ ବା ମନ୍ଦ, ତୁମେ କେତେ ଭଲ ବା ମନ୍ଦ, ମାନନୀୟ ବନ୍ଧୁ ମଦ। ଏ ତୁମ କଥା ଭାବି ଆଖିରୁ ମୋହର ହଜି ଯାଉଅଛି ନିଦ, ମାନନୀୟ ବନ୍ଧୁ ମଦ। ଆହେ ମଦ ମହୋଦୟ, 90% ଭଦ୍ର ବ୍ୟକ୍ତିଙ୍କର ତୁମେ ଅଟ ପରା ପ୍ରିୟ, ଆଉ ପ୍ରିୟଜନଙ୍କର କିଡ଼ନୀ ଦୁଇଟି ତୁମେ କରିଦିଅ କ୍ଷୟ। ଆହେ ମଦ ମହୋଦୟ, ଆହେ ମଦ ମହୋଦୟ, ଆହେ ମଦ ମହୋଦୟ। ଏ ତୁମ ସାଥେ ଦୋସ୍ତି କରି ରିକ୍ସାବାଲା ଜଣ୍ଡିସି ରୋଗରେ ମଲା, ଆଉ ତୁମରି ଦୟାରେ ମାନ୍ୟବରଙ୍କର ମତି ଭ୍ରମ ହୋଇଗଲା। ଏ ରକ୍ତଚାପ ଆଉ ବହୁ ମୂତ୍ର ରୋଗ କେବଳ ତୁମରି ସ୍ୱାଦ, ବନ୍ଧୁ କେବଳ ତୁମରି ସ୍ୱାଦ, ମାନନୀୟ ବନ୍ଧୁ ମଦ। ତୁମେ କେତେ ଭଲ ବା ମନ୍ଦ, ତୁମେ କେତେ ଭଲ ବା ମନ୍ଦ, ମାନନୀୟ ବନ୍ଧୁ ମଦ। ସୁନା ସଂସାରକୁ ଚୁନା କର ତୁମେ, ଶାନ୍ତକୁ କର ଦୁର୍ଦ୍ଦାନ୍ତ, ନର ହତ୍ୟା ଆଉ ନାରୀ ନିର୍ଯାତନା ସବୁଠି ତୁମରି ହାତ। ଇଏ ରାଜନୀତିଆଙ୍କ ନାକରୁ ମୁହଁରୁ, ଇଏ ନା ରାଜନୀତିଆଙ୍କ ନାକରୁ ମୁହଁରୁ, ଏ କୁଜି ନେତାଙ୍କର ପକେଟ ଭିତରୁ ବାହାରୁଛି ତୁମ ଗନ୍ଧ, ବନ୍ଧୁ ବାହାରୁଛି ତୁମ ଗନ୍ଧ, ମାନନୀୟ ବନ୍ଧୁ ମଦ। ତୁମେ କେତେ ଭଲ ବା ମନ୍ଦ, ତୁମେ କେତେ ଭଲ ବା ମନ୍ଦ, ମାନନୀୟ ବନ୍ଧୁ ମଦ। ବହୁତ ବହୁତ ଧନ୍ୟବାଦ ରାମଚନ୍ଦ୍ର ଦାସ। ନା ହସିଲେ ତମ ବିଦ୍ୟାଳୟ।